ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଏହି ଏମ୍ଏନ୍ ଟେକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଏଇ ଏବେ ଏବେ ଆସିଲା ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବହୁତ ବଡ଼ ଅପଡେଟ୍। ତେବେ ଅପଡେଟ୍ଟି କ'ଣ ରହିଛି ଜାଣିବା ପୂର୍ବରୁ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅପଡେଟ୍ଟି କ'ଣ ରହିଛି ଜାଣିପାରିବେ। ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଗଲା ଖୁସି ଖବର। ଆଜି ଆସିବ ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ। ଏହି ଦିନଠାରୁ ମିଳିବ ସୁଭଦ୍ରା ଟଙ୍କା। ଆପଣମାନଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ମହିଳାମାନଙ୍କୁ ବଡ଼ ଭେଟି ଦେବେ। ତେଣୁ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି କିନ୍ତୁ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଆସନ୍ତାକାଲି ଅର୍ଥାତ୍ ଦୀପାବଳି ଠାରୁ ଫେଜ୍ ବାଇ ଫେଜ୍ ଟଙ୍କା ପ୍ରଦାନ କରାଯିବ। ତା ସହିତ ଯେଉଁ ମହିଳାମାନେ ନୂଆ ଆବେଦନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି, ସେମାନଙ୍କ ପାଇଁ ଖୁବ୍ ଶୀଘ୍ର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଅନ୍ୟପଟେ ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ସୁଭଦ୍ରା ଯୋଜନାର ନୂଆ ଲିଷ୍ଟ ଜାରି କରିପାରନ୍ତି ରାଜ୍ୟ ସରକାର। ଏହି ଲିଷ୍ଟରେ ଯେଉଁ ମହିଳାମାନଙ୍କ ନାମ ରହିବ, ସେମାନଙ୍କୁ ଆସନ୍ତାକାଲିଠାରୁ ଫେଜ୍ ବାଇ ଫେଜ୍ ସୁଭଦ୍ରା ଟଙ୍କା 5000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ତ ଏଇଟା ଥିଲା ଅପଡେଟ୍, ଯାହା ମୁଁ ଆପଣଙ୍କୁ ଜଣେଇଦେଲି। ତ ଏହିପରି ଅନେକ ଗୁଡ଼ିଏ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।